ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ ବଡ଼ ଚମ୍ପାଉଦା ଏ ଗାଁରେ ରଜ ପର୍ବ ଖୁବ୍ ନିଆରା। ଏ ଗାଁର ପୁଅ ଝିଅମାନେ ଯିଏ ଯେଉଁଠି ଥାନ୍ତୁ ଯେଉଁ କ୍ଷେତ୍ରରେ ଥାନ୍ତୁ ରଜ ଆସିଲା ମାନେ ଗାଁ ମାଟିର ଡାକରେ ସବୁ କାମକୁ ପର କରି ଗାଁକୁ ଫେରି ଆସନ୍ତି। ହେଲେ ଏ ସନ ରଜରେ ନନ୍ଦୁ କିନ୍ତୁ ଗାଁକୁ ଫେରିନି। କାହିଁ କେତେ ଦୂର କେଉଁଠି ଗୋଟେ ଲଦାଖ ଅଛି ଯେ ସରକାର ସେଇଠି ତାର ଡ୍ୟୁଟି ପକାଇଛନ୍ତି। ଇଏ ଏମିତି କି ଡ୍ୟୁଟି ଯେ ରଜ ଭଳି ପର୍ବରେ ଛାଡ଼ିକି ଆସିହେବନି। ଆଗରୁ ଏମିତି କେବେ ହେଇନି। ସବୁ ବର୍ଷ ରଜରେ ନନ୍ଦୁ ଘରକୁ ଆସେ, ମିଠା ପାଖରୁ ଫଳ ଫୁଲ ଯାଏ, କେତେ ଜିନିଷ ଆଣିଥାଏ, ପରିବାରର ସମସ୍ତଙ୍କ ପାଇଁ ନୂଆ କପଡ଼ା ଲୁଗା ଆଣିଥାଏ, ଖୁସିରେ ଘର ଉଠୁଥାଏ ପଡ଼ୁଥାଏ। ହେଲେ ଏ ସନ କ'ଣ ହେଲା କେଜାଣି, ଆସିପାରିବନି ବୋଲି ଫୋନ୍ କରି ମନା କରିଦେଇଛି। ଟିକିଏ ଆସିଥିଲେ ହେଇନଥାନ୍ତା। ପ୍ରଥମ ରଜ ଯାଇ ଆଜି ଦ୍ୱିତୀୟ ରଜ। ଘରେ ସମସ୍ତେ ରଜ ପାଳୁଛନ୍ତି ସତ, ହେଲେ କାହା ମନରେ ସେତେଟା ସରସତା ନାହିଁ। ଏତେ ବଡ଼ ପର୍ବଟା ପୁଣି ନନ୍ଦୁ ନାହିଁ। ଏକଥା ସିନା ମା ସମାନ ଭାଉଜର ମନ କହୁଛି, ହେଲେ ତାଙ୍କ ନନ୍ଦୁ ଜାଣିଛି ମାଟି ମାଆର ସୁରକ୍ଷା ତା ପାଇଁ ସବୁଠୁ ବଡ଼ ପର୍ବ। ସେଦିନ ଥିଲା 15 ଜୁନ୍ 2020। ପୂର୍ବ ଲଦାଖର ଗଲୱାନା ଘାଟିରେ ମୁହାଁମୁହିଁ ହୋଇଥାନ୍ତି ଭାରତ ଓ ଚୀନ ସେନା। ଏଥିରେ ଭାରତୀୟ ଯବାନଙ୍କ ଛୋଟ ଏକ ଦଳର ନେତୃତ୍ୱ ନେଉଥାନ୍ତି ନାଏବ ସୁବେଦାର ନନ୍ଦୁରାମ ସୋରେନ। ସୀମାରେ ଭାରତୀୟ ସେନାର ଅପରେସନ୍ ସ୍ନୋ ଲେପର୍ଡ, ଅନ୍ୟପଟେ ଭାରତର ସୀମାକୁ ଅନୁପ୍ରବେଶ କରିବାକୁ ପ୍ରୟାସ କରୁଥିବା ଚୀନ ସେନାକୁ ରୋକିବାକୁ ଚେଷ୍ଟା କରୁଥାନ୍ତି ନନ୍ଦୁରାମ ଓ ତାଙ୍କ ପୁରା ଟିମ୍। ପ୍ରତିପକ୍ଷ ଚୀନ ସେନା କଣ୍ଟା ତାର ପ୍ରହାର କରିବା ସହିତ ପଥର ମାଡ଼ କରି ଚାଲୁଥାଏ। ମାତ୍ର ଭାରତୀୟ ସେନା ଏଥିରେ ବିଚଳିତ ନ ହୋଇ ଅପୂର୍ବ ସାହସର ସହ ମୁକାବିଲା କରୁଥାଏ। ଚୀନ ସେନା ବୁଝିଯାଇଛନ୍ତି ଯେ ନନ୍ଦୁରାମଙ୍କ ଭଳି ଯବାନ ଥିବା ଯାଏଁ ଭାରତ ସୀମା ମଧ୍ୟରେ ପ୍ରବେଶ କରିବା ବହୁ କଷ୍ଟକର। ତେଣୁ ନନ୍ଦୁରାମଙ୍କୁ ଆତର୍କିତ ଭାବରେ ଘେରିଯାଇ କଣ୍ଟାଯୁକ୍ତ ଲୁହାତାରରେ ପ୍ରହାର ଆରମ୍ଭ କରିଦିଅନ୍ତି। ନନ୍ଦୁରାମ କିନ୍ତୁ ପଛଘୁଞ୍ଚା ଦିଅନ୍ତିନି, ବୀର ଭାବରେ ସାମ୍ନା କରନ୍ତି ଚୀନ ସେନାକୁ, ହେଲେ ଗୁରୁତର ଆହତ ହୁଅନ୍ତି। ପରେ ତାଙ୍କୁ ଚିକିତ୍ସା ପାଇଁ ଅଣାଯିବା ବେଳେ ଆରପାରିକୁ ଚାଲିଯାଆନ୍ତି ମୟୂରଭଞ୍ଜ ମାଟିର ପୁଅ, ଏ ଦେଶର ବୀର ଯବାନ ନନ୍ଦୁରାମ ସୋରେନ। ସେ ସେମିତି ତ ଆଗରୁ ତ ଭାବିନଥିଲୁ, ତାପରେ NCC ପାଇଲା ପରେ ତ ଟିକେ ସେ ବି ଡ୍ରେସ୍ ଫେ ପିନ୍ଧିକି ଆସିବ ବୋଲି ସେ ଜଣାପଡ଼ୁଥିଲା ଯେ ଇଏ ଦେଶ ପାଇଁ କିଛି କାମ କରିବ। ସେ ସବୁଗୁଡ଼ା ସହଯୋଗ କରିଥିଲେ, କୂଅ କୁଡ଼ି ଦେଇଥିଲେ, ଆମ ଗାଁରେ ବି ଲୋକ ଛୁଆ ପିଲା ପାଇଁ ବହୁତ କରୁଥିଲେ। ସେ ଆସିଲା ମାନେ ସେ ଛୁଆଗୁଡ଼ା ସବୁ ଚକୋଲେଟ୍ ଖାଇବା ପାଇଁ ପଳାଇ ଆସନ୍ତି, ସବୁ ଗାଁରେ ଦେଇଦିଅନ୍ତି। ମୁଁ ତ ମୋ ଭାଇ ବୋଲି ତ ମୁଁ ତ ଦୁଃଖ ତ କରୁଛି ଯେ ଦେଶ ପାଇଁ ସେ ଶହୀଦ ହେଇଛି, ମାନେ ଆମେ ତ ପଠାଇଥିଲୁ ନା ଦେଶ ପାଇଁ, ସେ ପାଇଁ ଆମେ ତ ବହୁତ ଗର୍ବିତ। ସେ ଆଜି ସେ ନାହିଁ, ଆମକୁ ବହୁତ ଦୁଃଖ ତ ଲାଗୁଛି। ମୁଁ ଆସିଲି ବେଳକୁ ସେ 10 ବୋର୍ଡ଼ ଦେଇଥିଲେ, ଦେଇକି +2 ପଢ଼ିଲେ, ଆଉ +2 ପାସ୍ କରି ସେ କାମ ପାଇଛନ୍ତି। ସେ ବହୁତ ଭଲ ବି ଥିଲେ, ଆଉ ଗାଁରେ ସମସ୍ତଙ୍କ ସାଙ୍ଗରେ ମିଳାମିଶା ବି କରନ୍ତି, ଘର ଫ୍ୟାମିଲି ସାଙ୍ଗରେ ବି ମିଶନ୍ତି। ତାପରେ ସେ ବାହା ହେଇଛନ୍ତି ସେ 2003। ଆଉ ପରେ ତ ଆମେ ଏଠି ରହିଲୁ ନାହିଁ, ମୋ ବାପ ଘରକୁ ପଳାଇଲୁ। ଦେଇକି ଆଉ ଥରେ ଯେତେବେଳେ ଏଠି ଲୋକ ନାହାନ୍ତି ସେତେବେଳେ ଫେର୍ ଆମେ ଏଠି ଆସିକରି ରହିଲୁ ଯେ ଛୁଟିରେ ସେ ଆସେ, ସମସ୍ତଙ୍କ ସାଙ୍ଗରେ ମିଳାମିଶା କରେ। ଆସିଲେ ସେ କହେ, ଭାଉଜ ତୁମେ କ'ଣ ରୋଷେଇ କରିଛ, କ'ଣ ତରକାରୀ କରିଛ? ହେଲେ ମୁଁ କହେ ଶାଗ ପଖାଳ କରିଛି, ମୋତେ ଶାଗ ପଖାଳ ବହୁତ ଭଲ ଲାଗେ। ତ
ତାପରେ ଖାଇବି ସେ ମନେ ବହୁତ ପଡ଼େ। ସେ ସମସ୍ତେ ଏମିତି ପର୍ବରେ ଆସେ, ଏମିତି ଆସିଲେ ଯାହା ବି ଆମେ କରିଥାଉ ମାଂସ ପିଠାପଣା ସମସ୍ତେ ଏକାଠି ବସିକି ଖାଉ ବି, ଆଉ ସେଇଟା ମନେ ପଡ଼େ। ପର୍ବ ହେଲେ ଏଇ ରଜରେ ଆସେ, ଦେଇକି କାଳୀ ପୂଜାରେ ଆସେ, ନହେଲେ ମକର ବେଳେ ଆସେ। ଆସିଲା ମାନେ ସମସ୍ତଙ୍କ ସାଙ୍ଗରେ ମିଳାମିଶା ହୁଏ, ସେଠି ବି ଆସିକରି ରହେ। ଆସିଲା ପରେ ଦୁଇ ଦିନ କି ଦିନେ ପରେ ଆସେ ଗାଁକୁ, ମାଆ ଥିଲେ ମାଆ ସାଙ୍ଗରେ ମିଳାମିଶା କରେ, ବଡ଼ ଭାଇ ବଡ଼ ଭାଉଜ ଦେଇକି ସଞ୍ଝିଆ ଭାଇ ସଞ୍ଝିଆ ଭାଉଜ ଆଉ ମଝିଆ ଭାଇ ବି ଥିଲେ ସେତେବେଳେ, ତାଙ୍କ ସାଙ୍ଗରେ ବି ମିଳାମିଶା କରେ। ଆମେ ଆଶା କରିଥିଲୁ ଯେ ସେ ଥିଲେ ସମସ୍ତେ ଫ୍ୟାମିଲି ଆମେ ଭଲରେ ଥିବୁ, ଛୁଆ ପିଲା ବି ଦେଖେ ପାଠ ସାଠ ଭଲ କି ପଢ଼ିବେ କହି, ସେଇଟା ଆମ ମନରେ ବହୁତ ଦୁଃଖ। ଆଉ ସେ ତ ଆଜି ନାହାନ୍ତି, ଆଉ ଦୁଃଖ ତ ହୁଏଉଛିନି, ଦେଇକି ଆଉ ଦୁଃଖ ହେଲେ ବି ଆମ ଭାଗ୍ୟନି ଖରାପ, ଆଉ କ'ଣ କରିବା। ହଁ, ଦେଶ ପାଇଁ ସେ ତାଙ୍କର ଜୀବନ ବଳିଦାନ ଦେଇଛନ୍ତି, ଯେ ଆମେ ଭାବୁଛୁ ଯେ ଆମ ଛୁଆ ପିଲା ବି ତାଙ୍କର ସେ ଇଏଟା କରିବେ କହି।